ଅଞ୍ଚଳର ସଚେତନ ବରିଷ୍ଠ ନାଗରିକ ଯୁବକ ଏବଂ ମଧ୍ୟବୟସ୍କ ମୁଁ ସମସ୍ତଙ୍କୁ ପ୍ରଣାମ କରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମେ ଆପଣମାନେ ମନକୁ ଏକ ପ୍ରଶ୍ନ ଆଣନ୍ତୁ, କ'ଣ ପାଇଁ ଆଜି ଏହି ସମୟରେ ଆମେ ଏଠି ଏକତ୍ରିତ ହେଇଛେ? ଏହାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଗଣତନ୍ତ୍ର ରାଷ୍ଟ୍ର ଆମେ ଯାହାକୁ ଆମର ପ୍ରତିନିଧି ରୂପେ ଶାସନ ଦାୟିତ୍ୱ ଦେଇଛେ, ସେମାନଙ୍କର କ'ଣ ଏହା ଦାୟିତ୍ୱ ନୁହେଁ? ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ, ମୋ ଅନୁଭୂତି ବଖାଣିବି ଆପଣ ଚକିତ ହେବେ। ଏହି ସାଧୁଗୁଡିଶର ମହାବିଦ୍ୟାଳୟରେ 2009ରୁ 2019 ପର୍ଯ୍ୟନ୍ତ ଅଧ୍ୟାପନା କରୁଥିଲି ଏବଂ ୟା ପୂର୍ବରୁ ମୟୂରଭଞ୍ଜରେ ଥିଲି ଏବଂ ମୟୂରଭଞ୍ଜର ଅଭିଜ୍ଞତା ଭିତରେ ଗୋଟିଏ କଥା ବଖାଣିବି ଯେ ସେଠି ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଦେଶୀ ମଦର ପ୍ରବଳ ଭାବରେ ପ୍ରଭାବ ରହିଛି, କିନ୍ତୁ ବିଦେଶୀ ମଦ ଏତେ ମାତ୍ରାରେ ନଥିଲା। ଶାସନ ଦାୟିତ୍ୱକୁ ଆସିଲା ପରେ